ମନ୍ଦିର ମାଳିନୀ ନଗରୀ ବା ଟେମ୍ପଲ୍ ସିଟି। ମନ୍ଦିର ମାଳିନୀ ନଗରୀ ଭାବରେ ଯେଉଁ ସମଗ୍ର ବିଶ୍ୱରେ କଳା, ସ୍ଥାପତ୍ୟ, ଧର୍ମ, ସଂସ୍କୃତି ଓ ବୀରତ୍ୱର ଗୌରବ ଗାରିମାମୟ ବୈଜୟନ୍ତୀଙ୍କୁ ଉଡ଼ାଇ ଚାଲିଛି, ସେହି ମାନ୍ୟତା ମିଳିଛି କେବଳ ଏହି ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣା ଭୁବନେଶ୍ୱରର ପ୍ରତି ଗଳିକନ୍ଦିରେ ରହିଛି ବହୁ ପ୍ରାଚୀନ ମନ୍ଦିର। ସମଗ୍ର ଭାରତରେ ଅଦ୍ୱିତୀୟ ପ୍ରସିଦ୍ଧ ଶୈବପୀଠ ଭାବରେ ବାବା ଲିଙ୍ଗରାଜଙ୍କ ମହିମା ସର୍ବଜନ ବିଦିତ। କେବଳ ଯେ ଲିଙ୍ଗରାଜ ତାହା ନୁହେଁ, ରାଜାରାଣୀ, ମୁକ୍ତେଶ୍ୱର, କେଦାର ଗୌରୀ, କପିଳେଶ୍ୱର, ଅନନ୍ତ ବାସୁଦେବ ପରି ଅନେକ ମନ୍ଦିରର ସମାଗମ ଦେଖିବାକୁ ମିଳେ ଏହି ନିର୍ବାଚନ ମଣ୍ଡଳୀରେ। ଏକାମ୍ର କ୍ଷେତ୍ର କହିବାକୁ ଗଲେ କପିଳେଶ୍ୱରଙ୍କୁ ନେଇ ଏବଂ ଲିଙ୍ଗରାଜକୁ ନେଇ ଅନ୍ୟ ଅନ୍ୟ ପାର୍ଶ୍ୱଦେବୀ ଦେବା ଦେବଦେବତାଙ୍କୁ ନେଇ ଯେଉଁ ସବୁ ପାର୍ଶ୍ୱଦେବୀ ଦେବୀ ଅଛନ୍ତି, ଦେବତା ଅଛନ୍ତି, ଲିଙ୍ଗ ଅଛନ୍ତି, ସମସ୍ତଙ୍କୁ ନେଇକରି ହିଁ ଏକାମ୍ର କ୍ଷେତ୍ର କୁହାଯାଏ। କିନ୍ତୁ ଦେଖିବାକୁ ଗଲେ ଲିଙ୍ଗରାଜ କପିଳନାଥଙ୍କୁ ନେଇକରି ଲିଙ୍ଗରାଜ ଏକାମ୍ର କ୍ଷେତ୍ର କୁହାଯାଏ। ଏଠି ସବୁଦିଗ ଶୈବକ୍ଷେତ୍ର, ଏକାମ୍ର କ୍ଷେତ୍ରରେ ସବୁଦିଗରେ ଶିବକ୍ଷେତ୍ର, ତେଣୁକି ଏଠି ସବୁଦିଗ ଶିବକ୍ଷେତ୍ର ଶିବ ରହିଛନ୍ତି। ତେଣୁ କପିଳନାଥ ହେଉଛନ୍ତି ଏଠି ପୁରାତନ ମନ୍ଦିର ସବୁଠାରୁ। ହଁ, ତେଣୁ ଆଙ୍କ ନାସାରୁ ଯିବା ଆସିବା କରେ, ନିଶ୍ୱାସ ପ୍ରଶ୍ୱାସ ଆଙ୍କର। ହଁ, ଏଠି ବହୁତ ଲୋକ ଅନୁସରଣ ପଡ଼ନ୍ତି ଏଇ ଜାଗା କ୍ଷେତ୍ର ଉପରେ ସେମାନେ। ହଁ, ସେ ହଁ ବହୁତ ଲୋକ ଅନୁସରଣ ପଡ଼ିକିରି ହୁକୁମ ପାଇକିରି ଆସିଛନ୍ତି ଆଙ୍କ ସେବା ଭିତରୁ। ତେଣୁ ଏଠି ଜଳ ଲାଗି ହୁଏ, ଯାହାର ଯାହା ମାନସିକ ପୂରଣ ହୁଏ ଏଠି ଜଳ ଲାଗି ହୁଏ। ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରମୁଖ ପରିଚୟ ହେଉଛନ୍ତି ମହାପ୍ରଭୁ ଲିଙ୍ଗରାଜ। ଶହ ଶହ ଐତିହାସିକ ମନ୍ଦିର ଏବଂ ପୁଷ୍କରିଣୀ ସହ ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି ଏବଂ ଶିଶୁପାଳଗଡ଼ ଭଳି କୀର୍ତ୍ତିରାଜି ପର୍ଯ୍ୟଟନ ପାଇଁ ମୁଖ୍ୟ ଆକର୍ଷଣ। ଏକାମ୍ର କହିଲେ ସ୍ୱତଃ ମନକୁ ଆସେ ପାହାଡ଼, ଅରଣ୍ୟ, ମନ୍ଦିର, ଗୁମ୍ଫା, ପରମ୍ପରା, ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନିରେ ପ୍ରକମ୍ପିତ ପରିବେଶ। ତାର କପାଳରେ କଳିଙ୍ଗ ଯୁଦ୍ଧର କ୍ଷତ, ପୁଣି ବକ୍ଷରେ ଖଣ୍ଡଗିରିର ବିଜୟମାଳା। ସହସ୍ର ବର୍ଷର ସମୃଦ୍ଧ ପରମ୍ପରାରେ ଗଢ଼ା ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଇତିହାସ। ଖ୍ରୀଷ୍ଟପୂର୍ବ 500 ବର୍ଷ ପୂର୍ବରୁ ଏକାମ୍ର କ୍ଷେତ୍ର କଳିଙ୍ଗ ସାମ୍ରାଜ୍ୟର ଶାସନ, ପ୍ରଶାସନ, ଶିକ୍ଷା, ସଂସ୍କୃତି ଓ ସଭ୍ୟତାର କେନ୍ଦ୍ରବିନ୍ଦୁ ଥିଲା। କପିଳେଶ୍ୱର ଶିଳାଲିପିରୁ ଏହା ସୁସ୍ପଷ୍ଟ ଯେ ଶାକ୍ୟ ମୁନି ବୁଦ୍ଧଙ୍କ ଜନ୍ମସ୍ଥଳୀ, କର୍ମସ୍ଥଳୀ, ବୌଦ୍ଧ ସଂସ୍କୃତିର ଅଭିବୃଦ୍ଧି, ପ୍ରମୁଖ ପ୍ରଚାର ପ୍ରସାରର ସ୍ଥଳୀ କଳିଙ୍ଗ ହିଁ ଥିଲା। କଳିଙ୍ଗ ଯୁଦ୍ଧର ମୁକସାକ୍ଷୀ ଧଉଳି ପାହାଡ଼, ଯେଉଁଠି ସମ୍ରାଟ ଅଶୋକ ଶାନ୍ତି ସ୍ତୂପର ନିର୍ମାଣ କରିଥିଲେ, ଏବେ ବି ଶାନ୍ତିର ବାର୍ତ୍ତା ବହ ଭାବେ ଦଣ୍ଡାୟମାନ। ଧଉଳି ବି ଏବେ ଏହି ନିର୍ବାଚନ ମଣ୍ଡଳୀର ଅଧୀନରେ। ଅଶୋକ ଏହି ଜାଗାରେ କଳିଙ୍ଗ ଯୁଦ୍ଧ ଲଢ଼ିବା ପରେ ହଜାର ହଜାର ଲୋକଙ୍କ ମରଣ ତାଙ୍କୁ ଶାନ୍ତି ଆଡ଼କୁ ବାଟ ଦେଖାଇଥିଲା ବୋଲି ବିଶ୍ୱାସ କରାଯାଏ। ଏଠାରେ ଥିବା ଛକ ଶିଳାଲେଖରେ ଅଶୋକ ପୁରା ପୃଥିବୀର ମଙ୍ଗଳ ପାଇଁ ହାତକୁ ନେଇଥିବା ସବୁ କାମ ଉପରେ ଲେଖାଯାଇଛି। ପଥରରେ ତିଆରି କରାଯାଇଥିବା ହାତୀ ଯାହା ଏହି ଶିଳାଲେଖ ଉପରେ ଅଛି, ତାହା ଅନେକ ଦିନ ଆଗରୁ ତିଆରି କରାଯାଇଥିବା ଓଡ଼ିଶାର ବୌଦ୍ଧ କୀର୍ତ୍ତି। ବହୁତ ସୁନ୍ଦର ଅଛି ଏଇଟା, ଆଉ ଇନ ସହର ଯେମିତି ଲୋକେସନ୍ ଦିଶୁଛି ବହୁତ ଭଲ ଦିଶୁଛି, ଆଉ ଆମର ସାଙ୍ଗମାନେ ବି ଆସିଛନ୍ତି ଦେଖିବା ପାଇଁ, ଆଉ ବହୁତ ଭଲ ଅଛି, ଭଲ ଶାନ୍ତି ଲାଗୁଛି, ବହୁତ ଭଲ ଆଟମସ୍ଫିୟର ଅଛି। ଇତିହାସ କହେ ଖାରବେଳଙ୍କ ଦ୍ୱାରା ପ୍ରତିଷ୍ଠିତ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅଧା ପ୍ରାକୃତିକ ଓ ଅଧା ମଣିଷ ଦ୍ୱାରା ତିଆରି, ଯାହାର ଐତିହାସିକ, ପୁରାତନ ତତ୍ତ୍ୱ ଓ ଧାର୍ମିକ ଗୁରୁତ୍ୱ ରହିଛି। ଖଣ୍ଡଗିରିରେ 15 ଗୁମ୍ଫା ଥିବାବେଳେ ଉଦୟଗିରିରେ 18 ଗୁମ୍ଫା ରହିଛି। ହାତୀଗୁମ୍ଫା ନିକଟରେ ପାରଭୁଜା ଦେବୀଙ୍କର ଏକ ମନ୍ଦିର ଅଛି। ଜୈନ ବିବରଣୀରୁ ଜାଣିବାକୁ ମିଳେ ଏହି ସ୍ଥାନରେ ମହାବୀର ତାଙ୍କର ଧର୍ମ ପ୍ରଚାର କରିଥିଲେ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଏଠାରେ ଖଣ୍ଡଗିରି ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଠି ଋଷିମୁନିମାନେ ଆସି ଧ୍ୟାନଯଜ୍ଞ କରିଥାନ୍ତି। ଏହି ନିର୍ବାଚନ ମଣ୍ଡଳୀର ଶିଶୁପାଳ ଗଡ଼ ଥିଲା ସମ୍ରାଟ ଖାରବେଳଙ୍କ ରାଜଧାନୀ। ସେତେବେଳେ ତାର ନାମ ଥିଲା କଳିଙ୍ଗନଗର। ଶିଶୁପାଳ କେଶରୀ ରାଜାଙ୍କର ଏହା ମଧ୍ୟ ରାଜଧାନୀ ଥିଲା। ମୋଟାମୋଟି ଶାନ୍ତି ଓ ସଦ୍ଭାବନାପୂର୍ଣ୍ଣ ଧାର୍ମିକ ସମନ୍ୱୟ, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଅନ୍ୟାନ୍ୟ ଭିତ୍ତିଭୂମି ଦୃଷ୍ଟିରୁ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ବି ଢେର ଅଧିକ। ସୁଶାନ୍ତ ସାହୁ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।